ପ୍ରଧାନ ଶିକ୍ଷକ ହେବେ ତେଣୁ ସେମାନଙ୍କର ପ୍ରଧାନ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଗଣଶିକ୍ଷା ବିଭାଗ ପ୍ରମୋଶନର ସୁବିଧା ବର୍ତ୍ତମାନ ପ୍ରାଇମେରୀ ସୃଷ୍ଟି କରାଯାଇଅଛି। ଏପରି ପର୍ବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା 10,253 ହଷ୍ଟେଲ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଥିବା ବେଳେ ସେଥିରୁ 58,343 ଛାତ୍ରୀ ଏବଂ 1,253 ଛାତ୍ରଛାତ୍ରୀ ଥିଲାବେଳେ 58,343 ଛାତ୍ରୀ ଏବଂ 41,910 ଛାତ୍ର ରହିଛନ୍ତି। ସମସ୍ତ ବିଦ୍ୟାଳୟରେ ଛାତ୍ରୀ ନିବାସର ବ୍ୟବସ୍ଥା କରାଯାଇଅଛି। ଅଲରେଡ଼ି ଆପଣ ଜାଣିଛନ୍ତି ସମସ୍ତ ୱେବ୍ରେ ଆମେ ଲେଡ଼ିଜ୍ ହଷ୍ଟେଲ ପାର୍ଟଟାକୁ ଆମେ ସାରିଥିଲା ବେଳେ 76 ଆଦର୍ଶ ବିଦ୍ୟାଳୟରେ ବଏଜ୍ ହଷ୍ଟେଲ ଅଛି, ଛାତ୍ର ହଷ୍ଟେଲ ଅଛି ଏବଂ 2023-24 ଆର୍ଥିକ ବର୍ଷରେ ଆହୁରି 237 ବଏଜ୍ ହଷ୍ଟେଲ କରିବା ପାଇଁ ଛାତ୍ରବାସ ପ୍ରତିଷ୍ଠା କରିବାକୁ 1,014 କୋଟି ଟଙ୍କା ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣଙ୍କର 237 ଆହୁରି ହଷ୍ଟେଲ ଘଟଣାନ୍ତୁ ବଏଜ୍ ହଷ୍ଟେଲ କରିବା ପାଇଁ। ସେହିପରି ଭାବରେ ଟୋଟାଲ ଉପରେ ଯଦି ଦେଖିବେ ତାଙ୍କର ଭିତ୍ତିଭୂମି ପାଇଁ ଆଦର୍ଶ ବିଦ୍ୟାଳୟର ଯେଉଁଟା ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ଡିମାଣ୍ଡ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟର ବଢ଼ୁଛି ଆପଣମାନେ ସମସ୍ତେ ଜାଣନ୍ତି, ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ନିମନ୍ତେ 23-24 ବଜେଟ୍ରେ 84,197 ଅର୍ଥ 841,97,00,000 ଟଙ୍କାର ବ୍ୟବସ୍ଥା କରାଯାଇଛି। 84,197.67 ବ୍ୟବସ୍ଥା କରାଯାଇଛି ଭିତ୍ତିଭୂମି ବିକାଶ ପାଇଁ। ସେହିପରି ଆପଣ ଦେଖିବେ ଯେଉଁଟାକ 106 ଉଚ୍ଚ ବିଦ୍ୟାଳୟକୁ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ କରାଯାଇଛି। ଯେଉଁଠି କ୍ଲାସ୍ 10 ପର୍ଯ୍ୟନ୍ତ ଥିଲା, ଆମେ ଯେଉଁ କ୍ଲାସ୍ 11 ଖୋଲିବା ପାଇଁ ଯାଉଛୁ, 106 ବିଦ୍ୟାଳୟରେ ଯେଉଁଟିକ ଉଚ୍ଚ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଥିଲା ତାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ 23-24 ବ୍ୟବସ୍ଥା ହୋଇଛି। ଆପଣମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁଟା ସମସ୍ତଙ୍କଠାରୁ ଗୋଟିଏ ବଡ଼ କଥା ହେଇଛି। ଚଳିତ ବର୍ଷ ଆମେ 138.79 ପାଖାପାଖି 139 କୋଟି ଟଙ୍କା, ଆମେ ଏକ୍ଜାକ୍ଟ ନମ୍ବରଟା 138.97.79 ଟଙ୍କା ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦ ଦିଆଯାଉଛି। ଆପଣ ତା'ର ଫାକ୍ସନ ଭାବିବେ କାହା କାହାକୁ ଦେବେ, 71,618 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦିଆଯିବ, 71,618 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦିଆଯିବ। ସେହିପରି ଭାବରେ 1,869 ଶିକ୍ଷକଙ୍କୁ ଦିଆଯିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 2,367 ବିଦ୍ୟାଳୟକୁ ଦିଆଯିବ, ସ୍କୁଲ୍ସ ଯେଉଁମାନେ ବେଷ୍ଟ ସ୍କୁଲ ହେବ ତାଙ୍କର ସେମାନଙ୍କୁ ଦିଆହେବ 2,367 ବିଦ୍ୟାଳୟକୁ ଦିଆହେବ। 30 ଜିଲ୍ଲାରୁ 3 ଜିଲ୍ଲାକୁ ବେଷ୍ଟ ଡିଷ୍ଟ୍ରିକ୍ଟ କେଉଁମାନେ ପରଫର୍ମାନ୍ସ କଲେ ସେହିପରି ଭାବରେ 3 ଜିଲ୍ଲାକୁ ଦିଆଯିବ, 314 ବ୍ଲକରୁ ବେଷ୍ଟ ବ୍ଲକ 10 ଦିଆଯିବ, ଯେଉଁ ବ୍ଲକ ଯେଉଁମାନେ ଭଲ କଲେ, ଯେଉଁମାନେ ବିଓ ଲେବୁଲରେ ଯେଉଁମାନେ ଭଲ କଲେ ବ୍ଲକ ଲେବୁଲରେ ତାଙ୍କୁ ଦିଆଯିବ। 414 ଗ୍ରାମ ପଞ୍ଚାୟତକୁ ତାଦେହରେ ପୁରସ୍କାର ଦିଆଯିବ, ତେଣୁ ପଞ୍ଚାୟତ ଲେବୁଲ ମାନଙ୍କରେ ତାଙ୍କ ଭିତରେ ମଧ୍ୟ ଗୋଟେ କମ୍ପିଟେଟିଭ୍ ଆପ୍ରୋଚ୍ ସୃଷ୍ଟି ହେଉ ଯେ ନାଇଁ ଆମେ ଭଲ କରିବୁ, ଆମ ପଞ୍ଚାୟତର ଶିକ୍ଷା ବ୍ୟବସ୍ଥା ଭଲ ହେବ, ତେଣୁ ସେଥିପାଇଁ 414 ଗ୍ରାମ ପଞ୍ଚାୟତକୁ ଦିଆହେବ। ଏବଂ ସେତିକି ନୁହେଁ, 419 ଏସ୍ଏମ୍ସି ମଧ୍ୟ ଦିଆଯିବ, ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ ସିଷ୍ଟମ ଭିତରେ ଯେଉଁଟା ଅଛନ୍ତି ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି, ତେଣୁ 419 ଏସ୍ଏମ୍ସି ମଧ୍ୟ ସେଥିରେ ପ୍ରାଇଜ୍ ଦିଆଯିବ। ଏବଂ ଆଲମୁନି ଯେଉଁଟା ଆପଣ ଜାଣିଛନ୍ତି ମୋ ସ୍କୁଲ ସମଗ୍ର ଭାରତବର୍ଷରେ ଏକ ଘଟଣାକୁ ଦୃଷ୍ଟି ଆକର୍ଷଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୋଣରୁ, ତେଣୁ ଆଜି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ ଆଲମୁନି ଆମ ସହିତ ଯୋଡ଼ି ହୋଇଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ 419 ଶ୍ରେଷ୍ଠ ଆଲମୁନିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବାର ବିଧି ବ୍ୟବସ୍ଥା ରହିଛି। ଇଏ ହେଉଛି ଏ ଶିକ୍ଷା ପ୍ରାଇଜ୍ ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ଆପ୍ରୋଚ୍ ସୃଷ୍ଟି କରିପାରିବା ଯେ ମୋ ସ୍କୁଲ ଭଲ ହେବ, ମୋ ଜିଲ୍ଲା ଭଲ ହେବ, ମୋ ବ୍ଲକ ଭଲ ହେବ, ଏପରି ଏକ ନିଶ୍ଚିନ୍ତ ଭାବରେ ଗୋଟେ ସୃଷ୍ଟି ଆମେ କରିପାରିବା, ଯାହାର ଆପଣ ଜାଣିଛନ୍ତି 138.97 ଲକ୍ଷ ଟଙ୍କାର ଘଟଣା ପାଖାପାଖି 139 କୋଟି ଟଙ୍କା। ସେହିପରି ଭାବରେ ଯଦି ଆପଣ ଦେଖିବେ ଗଙ୍ଗାଧର ମେହର ଶିକ୍ଷା ମାନ ବୃଦ୍ଧି ଯେଉଁଟାକୁ ହୋଇଥିଲା, ଯେଉଁଟାକୁ ମାଗେଣା ସାଇକେଲ କଥା ଗୁଡ଼ିକ ଥିଲା, ଆମେ ନବମ ଶ୍ରେଣୀ ପର୍ଯ୍ୟନ୍ତ ସାଇକେଲ ଦେଉଥିଲେ ଏବଂ ପୂର୍ବ ବର୍ଷମାନଙ୍କରେ ସେଟା 2600 ଟଙ୍କା ଥିଲା, ତାକୁ ଚଳିତ ଥର ଆମେ 3500 ଟଙ୍କାକୁ ଆମେ ଘଟଣା ହେଉଛି ବୃଦ୍ଧି କରିଛେ ଏବଂ ଏଥିପାଇଁ 15.5 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ସାଇକେଲର ଯେଉଁ ହେଲା ଆଗରୁ 2600 ଥିଲା, ତାକୁ 3500 ଟଙ୍କାକୁ ଆମେ ସାଇକେଲଟାକୁ ବୃଦ୍ଧି କରିଛେ। ସେହିପରି ଭାବରେ ଯଦି ଆପଣ ଦେଖିବେ ସେଇ
ଶିକ୍ଷା ମାନେ ମାଗଣା ସ୍କୁଲ ୟୁନିଫର୍ମ କଥା ଯଦି ଆପଣ ଦେଖିବେ ତାହେଲେ ଆଗରୁ 600 ଟଙ୍କା ଦିଆଯାଉଥିଲା, ଗୋଟେ ସ୍କୁଲ ୟୁନିଫର୍ମ ପାଇଁ 600 ଟଙ୍କା ଆଗରୁ ଦିଆଯାଉଥିଲା, ଏବଂ ଯେଉଁଥିରେ ସ୍କୁଲ ୟୁନିଫର୍ମ ଏବଂ ଜୋତା ଯେଉଁଟାକୁ ଯୋଗାଇ ଦିଆହେଉଛି, ଏବଂ ଚଳିତ ଥର ତାକୁ 1000 ଟଙ୍କାରେ ବୃଦ୍ଧି କରାହେଇଛି, 600 ଟଙ୍କାକୁ 1000 ଟଙ୍କାକୁ ବୃଦ୍ଧି କରାହେଇଛି, ଯେଉଁଥିରେ ଏ ଯୋଜନା ପାଇଁ 234,46,000 ଟଙ୍କା।